ସେମାନେ ଜନପ୍ରତିନିଧି ହେଇକି ମଧ୍ୟ ତା ଆଫିଡେଭିଟ୍ରେ କ'ଣ ଦେଉଛନ୍ତି ଏବଂ ପୋଲିସ ଜାଣିପାରୁନି ଏବଂ ସେମାନେ ବାହାରେ ରହୁଛନ୍ତି। ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚାକୁ ଆଣୁଛି ଏବଂ ତାଙ୍କର ଅପରାଧକୁ ଭିଡ଼ିଓ କ୍ୟାମେରାରେ ଦେଖାହେଉଛି, ତାପରେ ସରକାରଙ୍କ ଚେତା ପଶୁଛି। ସୋ ବର୍ତ୍ତମାନ ପୋଲିସ ବିଭାଗକୁ ବିଚାର କରିବାକୁ ଅଛି, ଯେତେବେଳେ ନୂଆ ଆଇନ ଆସିଲା ଓଡ଼ିଶାରେ ଡିଜିପି 2 ବର୍ଷ ରହିବେ ତାଙ୍କୁ ବଦଳାଯାଇପାରିବ ନାହିଁ ଏବଂ ସେ କଥାକୁ ସୁପ୍ରିମକୋର୍ଟ ମଧ୍ୟ କନଫର୍ମ କରିଥିଲେ। ସେ ଆଇନ ଆସିଲା ତାପରେ ପ୍ରଥମ ଥର ପାଇଁ ଅଭୟ ସାହେବ 2 ବର୍ଷ ରହିବେ ଆମେ ଆଶା କରୁଛେ, ଏବଂ ଆଙ୍କ ପରବର୍ତ୍ତୀ ଯିଏ ଆସିବେ ବା ସିଏ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସିଏ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେବା ଉଚିତ ଯେ ତାଙ୍କ ସମୟରେ ପୋଲିସ ଆଟଲିଷ୍ଟ ନିରପେକ୍ଷତା ଅବଲମ୍ବନ କରୁ, ଆଇନ ସମସ୍ତଙ୍କ ପାଇଁ ସମାନ ଏ କଥାକୁ ସିଏ ଏନସିଓର କରନ୍ତୁ। ନ୍ୟାୟାଳୟଙ୍କ ଉପରେ ଏ ବିଶ୍ୱାସ ଆଜି ଆହୁରି ବଢ଼ିଯାଇଛି ଯେ ଇଏ ଯେଉଁ ଷଡ଼ଯନ୍ତ୍ର କରିଥିଲେ ସେଟା ସେଠି ଚାଲିଲାନି ଏବଂ ଜେଲ୍ ଯାଇଛନ୍ତି, ଗିରଫ ହୋଇଛନ୍ତି। ଏ ବିଶ୍ୱାସ ନ୍ୟାୟାଳୟ ଉପରେ ଆହୁରି ବଢ଼ିଛି ସାଧାରଣ ଜନତାଙ୍କର, କିନ୍ତୁ ପୁଲିସ ଆଉ ସରକାରଙ୍କ ଉପରେ ବିଲକୁଲ ଭରସା ନାହିଁ। ଚିତ୍ତ ବିଭୂତିଭୂଷଣ ଚୌଧୁରୀ, ଦେଖନ୍ତୁ ନ୍ୟାୟାଳୟ ଉପରେ ଭାରତର ଜନସାଧାରଣ ଆରମ୍ଭରୁ ହିଁ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ଯାହା ଆମ ପ୍ୟାନେଲିଷ୍ଟ କହିଲେ ଯେ ନ୍ୟାୟାଳୟ ହିଁ ନ୍ୟାୟ ପ୍ରଦାନ କରିଛନ୍ତି, ସଦା ସର୍ବଦା ନ୍ୟାୟାଳୟ ହିଁ ନିରପେକ୍ଷ ଭାବରେ ବିଚାର କରିଥାନ୍ତି ଏବଂ ନ୍ୟାୟାଳୟ ପାଖକୁ ଆସିଥିବା ପ୍ରତ୍ୟେକ ଲୋକ ନ୍ୟାୟ ପାଆନ୍ତୁ, ଏହି ଆଭିମୁଖ୍ୟ ହିଁ ନ୍ୟାୟାଳୟର ମୁଖ୍ୟ, ତା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆମେ ମଧ୍ୟ ଡିସ୍କସନ୍ କରିଥିଲେ ଏହି ବାହୁବଳି ପ୍ରସଙ୍ଗରେ, ଯେତେବେଳେ ତାଙ୍କର ବେଲ୍ ପିଟିସନ୍ଟା ମାନ୍ୟବର ହାଇକୋର୍ଟକୁ ଆସିଥିଲା ସେତେବେଳେ ତାଙ୍କ ନାଁରେ ନମ୍ବର ଅଫ୍ ଆଣ୍ଟିସିଡେଣ୍ଟ ଥିବା କଥା ମାନ୍ୟବର ହାଇକୋର୍ଟକୁ ଜାଣିପାରିଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କର ବେଲ୍କୁ ରିଜେକ୍ଟ କରାଯାଇଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଆପଣ ତଳ କୋର୍ଟରେ ଆତ୍ମସମର୍ପଣ କରନ୍ତୁ, ଏବଂ ତା ଫଳରେ ଆଜି ସେ ଆତ୍ମସମର୍ପଣ କଲେ ଏବଂ ଯାହା ସେଥିରେ ଅଛି ଦଫା ଲାଗିଛି ଆପଣ ଦେଖିବେ, SC ST ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ଲାଗିଛି, 3 ଲାଗିଛି, 3RS ଲାଗିଛି, ଯାହାକି ତଳ କୋର୍ଟର ବା ସେ କୋର୍ଟର ପାୱାର ନାହିଁ ତାଙ୍କ ପାଇଁ ସାଙ୍କ୍ସନ୍ ଦେବା ପାଇଁ ବେଲ୍, ଏବଂ ତାଙ୍କ ନାଁରେ ନମ୍ବର ଅଫ୍ ଆଣ୍ଟିସିଡେଣ୍ଟ ଅଛି। ଏ ସମସ୍ତ ତଥ୍ୟକୁ ବିଚାର କରି ମାନ୍ୟବର ବିଚାରପତି ତାଙ୍କ ବେଲ୍କୁ ନାକଚ କରିଛନ୍ତି ଏବଂ ଜେଲ୍କୁ ପଠାଇ ଦେଇଛନ୍ତି। ଏଠି କଥା ଆସୁଛି ଯେ ଏଭଳିଆ ଯେଉଁମାନେ ଲିପ୍ତ ରହୁଛନ୍ତି ଏଭଳିଆ କାମରେ ଲୋକମାନେ ବର୍ତ୍ତମାନ ସମୟ ଆସିଛି, ମୁଁ କହିବି ଲୋକମାନେ ମଧ୍ୟ ତାକୁ ରିଜେକ୍ଟ କରନ୍ତୁ। ଆଉ ଗୋଟିଏ କଥା ତାଙ୍କ ପାଇଁ ଅସୁବିଧା କରିବ, ରିସେଣ୍ଟଲି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ପଲିଟିକାଲ ପାର୍ଟିମାନେ ଟିକେଟ୍ ଦେଲାବେଳେ ତାଙ୍କ ଅପରାଧିକ ମାମଲାକୁ ବିଚାରକୁ ନିଅନ୍ତି ନାହିଁ, ଏ କ୍ଷେତ୍ରରେ ବର୍ତ୍ତମାନ ଅପରାଧିକ ମାମଲାକୁ ବିଚାରକୁ ନିଆଯିବ। କେବଳ ପାୱାର ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟକୁ ଯେ ତାଙ୍କ ନାଁରେ ଯଦି କୌଣସି ଆଲିଗେସନ୍ ଅଛି ତାକୁ କେବଳ କ୍ୱାସ୍ କରିପାରିବେ ବା ହଟେଇ ପାରିବେ ମାନ୍ୟବର ହାଇକୋର୍ଟ। ସୋ ଭବିଷ୍ୟତରେ ଯେତେବେଳେ ଟିକେଟ୍ ବଣ୍ଟା କରାଯିବ, ବଣ୍ଟା ହେବ, ସେ ସମୟରେ ଏ କଥା ମଧ୍ୟ ଆସିବ। ମନ୍ତ୍ରୀ ପ୍ରତାପ ଜେନାଙ୍କ କେସ୍ ବି ଆପଣ ଜାଣିଛନ୍ତି, ମହାଙ୍ଗା ଡବଲ ମର୍ଡର କେସ୍, ସେଠି ଦଫା 302 ଲାଗିଥିଲା, ମୁଦାଲା ନମ୍ବର 13 ଥିଲେ, ଯେଉଁ କଥା ଆମେ କଥା ହେଉଥିଲେ ଯେଉଁଭଳି ବରଗଡ଼ରେ ହେଲା ଗାଇସିଲଟ ବ୍ଲକରେ, ସେଠି ପଶିଲେ ଏବଂ ସେଠି ମାଡ଼ ମାରିଲେ ବିଜେଡ଼ି ନେତା ପ୍ରଣୟ ସାହୁ ଜଣେ ମହିଳା କନଷ୍ଟେବଳକୁ, କିନ୍ତୁ କିଛି ଆକ୍ସନ୍ ହେଉନି। କିନ୍ତୁ ବିଚାରା ଗୋବିନ୍ଦ 2 ମାସ ତଳରେ କିଛି ସଙ୍ଗୀନ ଦଫା ନାହିଁ, ତାକୁ ଉଠେଇ ଉଠେଇ ଆଣିକି ପିଟିପିଟି ମାରିଦେଉଥିବାର ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ଚୌଧୁରୀ, ଦେଖନ୍ତୁ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏକଥା ଆମେ କହୁନୁ, NCB ରିପୋର୍ଟ ସ୍ପଷ୍ଟ କରିଛି। ପିଲା, ଛୋଟ ପିଲା ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ସାରା ରାଜ୍ୟରେ, ନିଶା କାରବାର ମଧ୍ୟ ରୋକ ଲଗାଯାଇପାରିନାହିଁ। ସୋ ଅନେକ କଥା ଅଛି ଯାହାକି ବିଫଳତା, ରାଜ୍ୟ ସରକାରଙ୍କ ବିଫଳତାର ଉଦାହରଣ ଦେଉଛି। କିନ୍ତୁ କଥା ଆସୁଛି ଯେ ପୋଲିସ କାହା ଦ୍ୱାରା ପରିଚାଳିତ, ଆମେ ଯାହା ଆଲୋଚନା କରୁଥିଲେ ପୋଲିସ କି ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋ ବର୍ତ୍ତମାନ କଥା ଆସୁଛି ଯେ ପୋଲିସ ଯେଉଁ ଅଦୃଶ୍ୟ ଶକ୍ତି ହାତରେ ନାଚୁଛି, ଯାହାଫଳରେ କି ଏଇ ଯେଉଁ 10-10 ଆଣ୍ଟିସିଡେଣ୍ଟ ଥିବା ଲୋକମାନେ ମଧ୍ୟ ବାହାରେ ବୁଲୁଛନ୍ତି ଏବଂ ସେମାନେ ଜନପ୍ରତିନିଧି ହୋଇକି ମଧ୍ୟ ତା ଆଫିଡେଭିଟ୍ରେ କ'ଣ ଦେଉଛନ୍ତି ଏବଂ ପୋଲିସ ଜାଣିପାରୁନି ଏବଂ ସେମାନେ ବାହାରେ ରହୁଛନ୍ତି। ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚାକୁ ଆଣୁଛି ଏବଂ ତାଙ୍କର ଅପରାଧକୁ ଭିଡ଼ିଓ କ୍ୟାମେରାରେ ଦେଖାହେଉଛି, ତାପରେ ସରକାରଙ୍କ ଚେତା ପଶୁଛି। ସୋ ବର୍ତ୍ତମାନ ପୋଲିସ ବିଭାଗକୁ ବିଚାର କରିବାକୁ ଅଛି, ଯେତେବେଳେ ନୂଆ ଆଇନ ଆସିଲା ଓଡ଼ିଶାରେ DGP 2 ବର୍ଷ ରହିବେ ତାଙ୍କୁ ବଦଳାଯାଇପାରିବ ନାହିଁ ଏବଂ ସେ କଥାକୁ ସୁପ୍ରିମକୋର୍ଟ ମଧ୍ୟ କନଫର୍ମ କରିଥିଲେ। ସେ ଆଇନ ଆସିଲା ତାପରେ ପ୍ରଥମ ଥର ପାଇଁ ଅଭୟ ସାହେବ 2 ବର୍ଷ ରହିବେ ଆମେ ଆଶା କରୁଛେ, ଏବଂ ଆଙ୍କ ପରବର୍ତ୍ତୀ ଯିଏ ଆସିବେ ବା ସିଏ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସିଏ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେବା ଉଚିତ ଯେ ତାଙ୍କ ସମୟରେ ପୋଲିସ ଆଟଲିଷ୍ଟ ନିରପେକ୍ଷତା ଅବଲମ୍ବନ କରୁ, ଆଇନ ସମସ୍ତଙ୍କ ପାଇଁ ସମାନ ଏ କଥାକୁ ସେ ଏନସିଓର କରନ୍ତୁ। ଯଦି ଏ କ୍ଷେତ୍ରରେ ସେ ବାରମ୍ବାର ବିଫଳ ହେବେ ଏବଂ ଏ କ୍ଷେତ୍ରରେ ନ୍ୟାୟାଳୟ ନିଶ୍ଚୟ ହସ୍ତକ୍ଷେପ କରିବେ ଏବଂ ନ୍ୟାୟାଳୟଙ୍କ ହସ୍ତକ୍ଷେପ ହୋଇଛି ମଧ୍ୟ, ଆପଣ ମହାଙ୍ଗା ଡବଲ ମର୍ଡର କେସ୍ ଦେଖନ୍ତୁ, ନ୍ୟାୟାଳୟ ବାଧ୍ୟ ହୋଇ କହିଲେ
ଫର୍ଦର ଇନ୍ଭେଷ୍ଟିଗେସନ୍ ପାଇଁ ନିର୍ଦ୍ଦେଶ ଦେଲେ। ଏହାର କାରଣ ହେଉଛି ଯେ ପୋଲିସ ଏ ଜାଗାରେ ବିଫଳତାରେ ପହଞ୍ଚିଲା। ଏବେ ମଧ୍ୟ ଯାହା ଆପଣ ଦେଖୁଛନ୍ତି ଦଶ ଦଶଟା ଆଣ୍ଟିସିଡେଣ୍ଟ ଥିବା ଲୋକ ଘରେ ରହିଲା ବା ନୁଚିକି ରହିଲା, ପୋଲିସ ଜାଣିପାରିଲା ନାହିଁ। ଏବଂ ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଏ ଆସିକରି ତଳକୋର୍ଟରେ ସରେଣ୍ଡର କଲେ ଏବଂ ସରେଣ୍ଡର ପରେ ଆଜି ତାଙ୍କ ବେଲ୍ ନାକଚ ହେଲା। ସୋ ଇଣ୍ଟ୍ରୋସ୍ପେକ୍ସନ୍ର ସମୟ ଆସିଛି ପୋଲିସ ପାଇଁ। ପୋଲିସ ଇଣ୍ଟ୍ରୋସ୍ପେକ୍ଟ କରୁ, ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କ୍ଷେତ୍ରରେ ସେ ପାଳନ କରୁଛି ନା ନାହିଁ, ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ କି ଠିକ୍ ଭାବରେ ପାଳନ କରୁଛି କିମ୍ବା ନାହିଁ।